ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆପଣମାନେ ଗୋଆ କ'ଣ ଯିବେ, ଗୋଆର ଭାଇବ୍ସ ମୁଁ ଆପଣଙ୍କୁ ମୋ ଘର ଆଗରେ ଦେଖାଉଛି। ସକାଳର ଭାଇବ୍ସ ଦେଖନ୍ତୁ, କେତେ ବଢ଼ିଆ ପାଗ ଦେଇଛି। ପୁରା ଏମିତି ବର୍ଷା ହେଉଛି, ଏମିତି ଗ୍ରିନେରୀ, ଆଉ ଏଇଭଳିଆ ପାଗରେ ଆପଣ ଏନ୍ଜୟ କରିବେ ସକାଳର ନେଚର୍। ଯେଉଁମାନେ ଗାଁରେ ରହୁଥିବେ, ଏଇ ଫିଲ୍ଡଟାକୁ ସେମାନେ ଏନ୍ଜୟ କରିପାରିବେ। ସୋ କମ୍ପ୍ଲିଟ୍ ଆଜି ଭିଡ଼ିଓଟି ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି, ବହୁତ ବଢ଼ିଆ ହେବାକୁ ଯାଉଛି। ଏଇଭଳି ପାଗରେ ଦେଖନ୍ତୁ, ଝିପଝିପ ବର୍ଷା ପକାଉଛି, କ'ଣ ଆମେ କରୁଛୁ କ'ଣ ନାହିଁ। ସୋ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓରେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓ ଦେଖନ୍ତୁ। ସମସ୍ତେ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କର। କ'ଣ କହିଲ ରେ? ସକାଳୁ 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 ଆମର ଷ୍ଟାର୍ଟ ହେଇଗଲା ଚକୁଳି ପ୍ରସ୍ତୁତି। ଚକୁଳି ସହିତ କ'ଣ ହବ? ଆଁ, ଛୋଲେ। ଦେଖୁଛୁ ବାହାରେ କେମିତି ବର୍ଷା ହଉଛି? ନେଚର ଏନ୍ଜୟ କରୁଛୁ? ଆଁ, ଶୋଇବାକୁ ଇଚ୍ଛା ହଉଛି। ତୁ ଏବେ ଲୋନାଭଲାରେ ଅଛୁ। ଖାଲି ଗୋଟେ କମଳ ଦରକାର ମୋତେ ଶୋଇବା ପାଇଁ। ଚାଲ, ଛାତ ପଟେ ଯିବା। ବସ୍ ବର୍ତ୍ତମାନ ରେଡ଼ି ହେବାର ଲାଗିଯାଇଛି। ଦେଖନ୍ତୁ ବାହାରେ କେମିତି ପାଗ, ଯେଉଁଟାକି ମୁଁ ସକାଳେ ଦେଖିଥିଲି, ପୁରା ରାତି ସାରା ବର୍ଷା ଚାଲିଛି, ଏବେ ଯାକେ ବି ବର୍ଷା ହେଉଛି। ଏପଟେ ଆମର ଛୋଲେ ଛୋଲେ ବସିଛି, ପିଠା ପ୍ରସ୍ତୁତି ଚାଲିଛି, ପିଆଜ କଟା ଆରମ୍ଭ ହେଲାଣି। କହିବ, କ'ଣ କହିବ? କେମିତି ଦେଖାଯାଉଛି? କିଏ କହିବ? ମୁଁ କ୍ୟାମେରା ଅନ୍ କରିଥିଲି। କେମିତି ଦେଖାଯାଉଛି? ଭଲ ଯାଉଛି। କ'ଣ କହିବୁ କ'ଣ? ଗରମ ଗରମ ପିଠାକୁ ତରକାରୀ ଆଉ ଏଭଳିଆ ପାଗରେ ରେଡ଼ି ପୁରା। ଆଉ ବାପା ବର୍ତ୍ତମାନ ଚାଲିଲେ କ୍ଷୀର ଆଣିବା ପାଇଁ ବର୍ଷାରେ ଛତା ଧରିକି। 2 ଦିନ ହେଲା ପଳେଇଥିଲା କୁଆଡ଼େ, 2 ଦିନ ହେଲା କୁଆଡ଼େ ପଳେଇଥିଲା ସେ, କାଲି ଆସିଲା। ଦେଖନ୍ତୁ, 2 ଦିନ କେମିତି ଝଡ଼ି ଯାଇଛି। ତାର ଗୋଟେ ଭିଡ଼ିଓଟେ ପଠେଇବି, କେମିତି ମାଟି ବୋଳା ହେଇକି ଆଇଥିଲା। ରେଡ଼ି ପୁରା, ଧୂଆଁ ଧୂଆଁ ହେଇଗଲା ପୁରା। ପୁରା ପତଳା ପତଳା ପିଠା ସହିତ ଛୋଲେ ତରକାରୀ କେମିତି ଲାଗିବ? ବଢ଼ିଆ ଗୋଲିଆ ଗୋଲିଆ ଚକୁଳି ବର୍ତ୍ତମାନ ବନଉଥିଲି। ଚକୁଳି ବନେଇକି ରିଲ୍ସ କିଛିଟା ବନଉଥିଲି। ଚକୁଳି ଭଲ ବନେଇନି ମୁଁ? ଏଁ, ମୋ ସାର୍ଟରେ ପୋଛୁଛୁ? ବଢ଼ିଆ ବଢ଼ିଆ ଚକୁଳି ବନଉଥିଲି ମୁଁ। ଦେଖୁଛି, କେମିତି ବନଉଛି ଚକୁଳି। ମୁଁ ଯେଉଁଟା ବନେଇ ଦେଖିଲି, ମୁଁ ଯେଉଁଟା ବନେଇ ଦେଖିଲି, ଏଇଟା ଏଇଟା ମୁଁ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇନି? କେତେ ପତଳା ଚକୁଳି ହେଇନି? ପୁରା ଟ୍ରାନ୍ସପରେଣ୍ଟ ଜରି। ଚକୁଳି ପିଠା ହେଲା ବେଳେ ଯେଉଁ ସାଉଣ୍ଡଟା ପଡ଼େନି ତେଲରେ, ସାଉଣ୍ଡଟା ବି ବଢ଼ିଆ ଲାଗେ। ବୁଝୁ, କେମିତି ଲାଗୁଛି? ତରକାରୀଟା ମୁଁ ବନେଇଥିଲି ବା। ହସୁଛୁ କ'ଣ? ତରକାରୀଟା ମୁଁ ବନେଇଥିଲି। ସେ ତାର ଖାଉଛି, ମୁଁ ମୋର ଏଠି ବସିକି କାମ କରୁଛି। ଆଉ ଏପଟେ ବାହାର ୱେଦରଟା ଆପଣ ଦେଖିପାରୁଥିବେ। ଆଉ ବର୍ଷା ପୁରା ଚାଲିଛି, କଣ୍ଟିନ୍ୟୁଅସ୍ ବର୍ଷା। ଆଉ ଯେତେ ରେଟ୍ ହେଲାଣି, ସବୁ ନିଜ ବାଡ଼ିରେ ସବୁ ପରିବା ଲଗାନ୍ତୁ, ଶାନ୍ତିରେ ଖାଆନ୍ତୁ। ଏଇଠି ଦେଖନ୍ତୁ, ଭେଣ୍ଡି, କଖାରୁ, କଦଳୀ, ସେପଟେ ଆହୁରି ବହୁତ ସାରା ଜିନିଷ ଲାଗିଛି। ନିଜେ ନିଜେ ସବୁ ଫସଲ କରନ୍ତୁ, ନିଜେ ଶାନ୍ତିରେ ଖାଆନ୍ତୁ। ତୁ କୁଆଡ଼େ ଯାଉଛୁ, କୁଆଡ଼େ? ଆଁ, ସେ ପରିବା ଆଣିକି ଆସିବୁ ସାଡ଼େ। ବର୍ଷାଟା ଏମିତି ହଉଛି, ସେପଟୁ ପୁରା ମାଟି ପାଣି ହେଇ ପଶିଲାଣି ସେ। ପରିବା ଆଣିକି ଆସିବୁ। ପରିବା ଯେଉଁ ରେଟ୍ ହେଲାଣି, ନିଜେ ଏଇଠି ଏଇଠି ସବୁ ପରିବା ତ ଏବେ ଆଳୁ ବି କିଣି ହବନି। ବର୍ଷାରେ ଆମେ ଆସିଲୁ ଏଠି ଶାଗ ତୋଳିବା ପାଇଁ। ଏତେ ଉଞ୍ଚାରେ କେମିତି ନେବା ବି? ବାଡ଼ିରେ ଆଣି ନେବାକୁ ପଡ଼ିବ। ନଗିରେ। ଏଁ। ନଗିରେ ପରା ହବ ଶାଗ। ଶାଗଟା ତୋଳା ହେବ। ଆଉ ଯେତିକ ସବୁ ସର୍ଟସ୍ ଖାଇବା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଶାଶ୍ୱତୀ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କଲେ ୟୁଟ୍ୟୁବରେ ଦେଖିପାରିବେ। ଆଜି ବ୍ଲଗ୍ ଆପଣମାନେ ଦେଖିଲେ, ମୁଁ ବେଶୀ ବଡ଼ କରିବି ନାହିଁ। ବାସ୍ ଏତିକି ସକାଳ ବ୍ରେକଫାଷ୍ଟ ଥିଲା। ମୁଁ ବେଶୀ ବ୍ଲଗ୍ ବେଶୀ ବନେଇ ପାରୁନି, ସମୟ ହେଉନାହିଁ। ତ ଆପଣମାନେ ଦେଖନ୍ତୁ, ବାକି ଯାହା ବି ଭିଡ଼ିଓଜ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Till then, bye bye, bye bye. ବର୍ଷାରେ ଏନ୍ଜୟ କରନ୍ତୁ, ଶୋଇପଡ଼ନ୍ତୁ।